ପୁରୀରେ ଘଟିଲା ବଡ଼ ଅଘଟଣ। ଦେବସ୍ନାନ ପୂର୍ଣ୍ଣିମାରେ ଘଟିଲା ଲୋମଟାଙ୍କୁରା ଘଟଣା। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ବଡ଼ଦାଣ୍ଡରେ ଗହଳି ଚହଳି, ଭକ୍ତମାନଙ୍କର ଭାରି ଭିଡ଼ ହେଇଛି ଚାରିଆଡ଼େ। ଆଉ ଏଇ ଭିଡ଼ ଭିତରୁ ଆସିଛି ବଡ଼ ଦୁଃଖର ଖବର। ଆଜି ଭଳି ଏଇ ପବିତ୍ର ଦିନରେ ଚାରିଆଡ଼େ ହାହାକାର ଆଉ ଶୋକର ଛାୟା ଖେଳିଯାଇଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୁଲିଣ୍ଡା ଗ୍ରାମର ରଘୁନାଥ ମଲ୍ଲିକ, ବୟସ 36 ବର୍ଷ। ସେ ଜଣେ ରାଜମିସ୍ତ୍ରୀ। ପ୍ରତି ଓଡ଼ିଶାବାସୀଙ୍କ ପରି ସେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ପ୍ରାୟ ସମୟରେ ସେ ନିଜ ସାଙ୍ଗସାଥି ହେଉ କିମ୍ବା ପରିବାର ଲୋକଙ୍କ ସହ ପୁରୀ ଆସନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ସେ ପରିବାର ସହ ପୁରୀ ଆସନ୍ତି। କିନ୍ତୁ ଏହି ସ୍ନାନ ପୂର୍ଣ୍ଣିମାରେ ତାଙ୍କ ସହ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହା ସେ କେବେ ଭୁଲିପାରିବେ ନାହିଁ। ରଘୁନାଥ ବାବୁ ନିଜ ସ୍ତ୍ରୀ ଆଉ ଏକମାତ୍ର ଝିଅ ସାନ୍ଭିକୁ ଧରି ବାହାରିଲେ ପୁରୀ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଦେଖିବାକୁ। ଆଉ ସେଠି ତାଙ୍କ ସହ ଯାହା ସବୁ ଘଟିଲା, ସେସବୁ ଥିଲା ବହୁତ ହୃଦୟ ବିଦାରକ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଥାଏ। ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିସାରିଥିଲେ। ସ୍ନାନ ମଣ୍ଡପକୁ ବିଭିନ୍ନ ଫୁଲରେ ସଜା ଯାଇଥାଏ। ମହାପ୍ରଭୁଙ୍କ ସ୍ନାନ ପାଇଁ ସୁବାସିତ ଜଳଗୁଡ଼ିକ ସ୍ନାନବେଦୀରେ ଧାଡ଼ି ଧାଡ଼ି କରି ରଖା ହୋଇଥାଏ। ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ରୁଣ୍ଡ ହୋଇଥାନ୍ତି। ମହାପ୍ରଭୁଙ୍କ ସ୍ନାନର ସେଇ ଯେଉଁ ଅପୂର୍ବ ଦୃଶ୍ୟ, ଆହା କେଡ଼େ ମନୋହର ସେ ଅପୂର୍ବ ଦୃଶ୍ୟ! ସେ ଦୃଶ୍ୟକୁ ଯେକୌଣସି ଭକ୍ତ ଦେଖିଲେ ସେଥିରେ ଯେମିତି ମଗ୍ନ ହୋଇଯିବ। ଆଉ ସେହିଭଳି ଏତେ ଭିଡ଼ ଭିତରେ ମହାପ୍ରଭୁଙ୍କ ସ୍ନାନ ଦେଖି ମଗ୍ନ ହୋଇଯାଇଥିଲେ ରଘୁନାଥ ବାବୁ। ମହାପ୍ରଭୁଙ୍କ ପାଖରେ ନିଜକୁ ହଜାଇ ଦେଇଥିଲେ। ଆଉ ଠିକ୍ ଏତିକି ବେଳେ ତାଙ୍କ ହାତରୁ ହାତ ଛାଡ଼ି ଯାଇଥିଲା ତାଙ୍କ କୁନି ଝିଅ ସାନ୍ଭିର। ରଘୁନାଥ ବାବୁ ମହାପ୍ରଭୁଙ୍କ ଦର୍ଶନରେ ଏତେ ମଗ୍ନ ଥିଲେ ଯେ କେତେବେଳେ କୁନି ଝିଅର ହାତ ତାଙ୍କ ହାତରୁ ଖସି ଯାଇଛି, ତାଙ୍କର ଆଉ ଧ୍ୟାନ ନାହିଁ। ତାଙ୍କ ସ୍ତ୍ରୀ ବି ଦୁଇ ହାତ ଟେକି ମହାପ୍ରଭୁଙ୍କ ଦର୍ଶନରେ ବ୍ୟସ୍ତ। କିଛି ସମୟ ପରେ ହଠାତ୍ ଝିଅ ନାହିଁ ବୋଲି ନଜର ପଡ଼ିଲା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର। ଦୁହେଁ ଝିଅକୁ ନ ପାଇ ଚମକି ପଡ଼ିଲେ ଆଉ ଝିଅକୁ ବିକଳ ହୋଇ ଚାରିଆଡ଼େ ଖୋଜି ବୁଲିଲେ। ଏତେ ଭକ୍ତଙ୍କ ଗହଳି, ବହୁତ ଠେଲା ପେଲା। ସେପଟେ ମହାପ୍ରଭୁଙ୍କ ଉପରେ ସୁବାସିତ ପାଣି ଢଳା ଚାଲିଛି, ଆଉ ଏପଟେ ପ୍ରଭୁଙ୍କୁ ଦେଖିବାକୁ ଭକ୍ତମାନେ ଠେଲାଫେଲା ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ସେଇ ଭିଡ଼ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି କାନ୍ଦି କାନ୍ଦି କୁନି ଝିଅକୁ ଖୋଜୁଥାନ୍ତି। କିନ୍ତୁ ବହୁତ ସମୟ ଖୋଜି ସାରିଲା ପରେ ମଧ୍ୟ ଝିଅକୁ କୋଉଠି ପାଇଲେ ନାହିଁ ରଘୁନାଥ ବାବୁ। ମହାପ୍ରଭୁଙ୍କ ଆଡ଼କୁ ବିକଳ ହେଇ ଚାହିଁଲେ ସେ। ଆଖିରେ ଆଖିଏ ଲୁହ, ଛାତିରେ ଅନେକ କୋହ। ଦୁଇ ହାତ ଯୋଡ଼ି ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଗରେ ଛିଡ଼ା ହୋଇଥାନ୍ତି ଆଉ ବିକଳ ହେଇ ଭୋ ଭୋ କାନ୍ଦି କହୁଥାନ୍ତି, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ତୁମେ ଏଠି ସ୍ନାନ ମଣ୍ଡପରେ ବସି ଗାଧଉଛ, ନିଜକୁ ଫୁଲ ପୁଷ୍ପରେ ସଜଉଛ, ଆଉ ଏଠି ତୁମ ଅଧମ ଭକ୍ତ ତା ପିଲାକୁ ବିକଳ ହେଇ ଖୋଜୁଛି। ହେ ଜଗନ୍ନାଥ, କୋଉଠି ଅଛି ମୋ ଝିଅ? ତାକୁ ମୋ ପାଖକୁ ଫେରେଇ ଆଣ ମହାପ୍ରଭୁ। ଏତେ ଗହଳି ତୁମ ଦୁଆରେ ଆଜି, କୋଉଠି ହଜିଲା ମୋ ଝିଅ? କ'ଣ ହେଲା ତାର? ତାକୁ ମୋ ପାଖକୁ ଫେରେଇ ଆଣ ମହାପ୍ରଭୁ, ଫେରେଇ ଆଣ। ଛୋଟ ଝିଅଟେ ସେ ମୋର, ଏଠି କାହାକୁ ଜାଣିନି କି ଚିହ୍ନିନି ସେ। କୁଆଡ଼େ ଯିବ, କ'ଣ କରିବ, କେମିତି ଏ ଗହଳିରେ ତାକୁ ପାଇବି ମୁଁ? କେହି ଯଦି ତାକୁ, ନା ନା ପ୍ରଭୁ, ମୁଁ ଏମିତି ଭାବିବିନି। ମୋ ଝିଅର କିଛି ହେଇନି, ସେ ଭଲରେ ଅଛି। ସେ ତୁମ ଦୁଆରେ ଅଛି ମାନେ ନିଶ୍ଚୟ ଭଲରେ ଥିବ। ହେ ଚକା ନୟନ, ତୁମେ ତ ସବୁ ଦେଖିପାର, ଆଉ ଏବେ ତୁମେ ନିଶ୍ଚୟ ମୋ ଝିଅକୁ ଦେଖିପାରୁଛ। ହଁ, ତୁମେ ଦେଖିପାରୁଛ। ତାକୁ ମୋ ପାଖକୁ ଆଣିଦିଅ ମହାପ୍ରଭୁ। କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଏମିତି କହି ବହୁତ ଅଧୈର୍ଯ୍ୟ ହୋଇପଡ଼ିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। କିନ୍ତୁ ପ୍ରଭୁଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ। ଗୋଟିଏ ଜାଗାରେ ଦୁହେଁ ଛିଡ଼ା ହେଲେ ଆଉ ଦୁଇ ହାତକୁ ଉପରକୁ ଟେକିଦେଲେ। ଏବେ ସବୁ ସେହି ମହାପ୍ରଭୁଙ୍କ ହାତରେ। ରଖିଲେ ରଖିବେ, ମାରିଲେ ମାରିବେ। ଆଉ ସତରେ କି ଚମତ୍କାର ଘଟଣା ଘଟିଗଲା ପୁରୀ ବଡ଼ଦାଣ୍ଡରେ। ସତେ ଯେମିତି ମହାପ୍ରଭୁ ନିଜ ସ୍ନାନ ବନ୍ଦ କରିଦେଲେ ଭକ୍ତ ପାଇଁ। ଆଉ ଭକ୍ତର ବିକଳ ଡାକ ଶୁଣି ଓହ୍ଲେଇ ଆସିଲେ ସ୍ନାନ ମଣ୍ଡପରୁ। ରଘୁନାଥ ବାବୁ ଆଉ ତାଙ୍କ ସ୍ତ୍ରୀ ଏକା ଲୟରେ ଚାହିଁ ରହିଥିଲେ। ଆଉ ତାଙ୍କୁ ସାମ୍ନାରୁ ଦୃଶ୍ୟ ହେଉଥିଲା ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଗହଳି ଭିତରେ ଝିଅ ଆସୁଛି ଚାଲି ଚାଲି, ସାଙ୍ଗରେ ଝିଅର ହାତ ଧରି ମହାପ୍ରଭୁ ଆସୁଛନ୍ତି ଢଳି ଢଳି। ନିଜ ଆଖିକୁ ବିଶ୍ୱାସ କରିପାରିଲେନି ରଘୁନାଥ ବାବୁ। ଆଖିକୁ ଦୁଇ ହାତରେ ମେନ୍ଥି ଦେଲେ ଆଉ ପୁଣି ଥରେ ଚାହିଁଲେ ଝିଅ ଆସିବା ବାଟକୁ। ଓହୋ, ସେ ପ୍ରଭୁ ନୁହନ୍ତି, ତାହେଲେ ମହାପ୍ରଭୁ କୁଆଡ଼େ ଗଲେ? ସେ କିଏ ଆସୁଛନ୍ତି? ଜଣେ ଅଜଣା ବ୍ୟକ୍ତିର ହାତ ଧରି ଝିଅ ଆସୁଛି। କିନ୍ତୁ ରଘୁନାଥ ବାବୁ ତ ମହାପ୍ରଭୁଙ୍କୁ ଦେଖିଥିଲେ। ତାଙ୍କର ଦୃଢ଼ ବିଶ୍ୱାସ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଦେଖିଛନ୍ତି। କିଛି ସମୟ ପରେ ଝିଅ ଆସି ପହଞ୍ଚିଲା ତାଙ୍କ ପାଖରେ। ଆଉ ସେ ଲୋକ, ସେ କୁଆଡ଼େ ଗଲେ? ହଠାତ୍ କୁଆଡ଼େ ଚାଲିଗଲେ? ଝିଅକୁ କୁଣ୍ଢେଇ ଧରିଲେ ରଘୁନାଥ ବାବୁ ଆଉ ପଚାରିଲେ, ସେ ବ୍ୟକ୍ତି ଜଣକ କୁଆଡ଼େ ଗଲେ? ବାପାଙ୍କ ମୁହଁରୁ ଏ କଥା ଶୁଣି କୁନି ଝିଅ ଆଶ୍ଚର୍ଯ୍ୟ ହେଇ ପଚାରିଲା, କିଏ? କାହା କଥା କହୁଛ ତୁମେ? ଓହୋ, ସେଇ ଅଙ୍କଲ? ହଁ, ସେ ଅଙ୍କଲ ତ ମୋତେ ଭିଡ଼ ଭିତରୁ ତୁମ ପାଖକୁ ନେଇ ଆସିଲେ, କିନ୍ତୁ ସେ ତ ଚାଲିଗଲେ। ଝିଅ ମୁହଁରୁ ଏକଥା ଶୁଣି ରଘୁନାଥ ବାବୁ ଆଶ୍ଚର୍ଯ୍ୟଚକିତ ହୋଇ ଝିଅକୁ ଚାହିଁ ରହିଲେ। କୁନି ଝିଅ ହଜି ଯାଇଥିଲା, କିନ୍ତୁ ତା ଆଖିରେ ଲୁହ ଟୋପେ ନାହିଁ, ମନରେ ଭୟ ଟିକେ ନାହିଁ। ସତେ ଯେମିତି ସେ କେଉଁ ନିଜ ଲୋକ ପାଖରେ ଥିଲା। ଏକ ଅଦ୍ଭୁତ ଆନନ୍ଦ ତା ମୁହଁରେ ଖେଳି ଯାଉଥାଏ। ବହୁତ ଖୁସି ଥାଏ କୁନି ଝିଅ। ଏସବୁ କ'ଣ ଘଟିଯାଉଛି କିଛି ବୁଝିପାରୁନଥିଲେ ରଘୁନାଥ ବାବୁ ଆଉ ତାଙ୍କ ସ୍ତ୍ରୀ। ସେ ମନେ ମନେ ନିଜକୁ ପଚାରୁଥାନ୍ତି, ସେ କିଏ ଥିଲେ? କିଏ ସେ ତାଙ୍କ ଝିଅକୁ ତାଙ୍କ ପାଖକୁ ନେଇ ଆସିଲେ? ଆଉ ସେ ହଠାତ୍ ଚାଲିଗଲେ କାହିଁକି? ସେ କ'ଣ ସତରେ ମୋ ମହାପ୍ରଭୁ ଥିଲେ? ସେଥିପାଇଁ ମୋ ଝିଅକୁ ମୋ ପାଖରେ ଛାଡ଼ି କାହାକୁ କିଛି ନ କହି ଚାଲିଗଲେ? ଏମିତି ଅନେକ ପ୍ରଶ୍ନ ନିଜକୁ ନିଜେ ପଚାରୁଥାନ୍ତି ରଘୁନାଥ ବାବୁ। ଆଉ ସେପଟୁ ହଠାତ୍ ଜୋରରେ ବାଜି ଉଠିଲା ଶଙ୍ଖ ଧ୍ୱନି ଆଉ ମୃଦଙ୍ଗ ବାଜା। ମହାପ୍ରଭୁ ପୁଣି ଥରେ ସ୍ନାନ ଆରମ୍ଭ କରିଦେଲେ। ରଘୁନାଥ ବାବୁ ମହାପ୍ରଭୁଙ୍କୁ ଚାହିଁ ଆଖି ଛଳଛଳ କରି କହି ଉଠିଲେ, ସତରେ କ'ଣ ମୋ ମହାପ୍ରଭୁ ଆସିଥିଲେ? ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।